ଦେଖନ୍ତୁ ତ ଆରମ୍ଭରୁ ଅତୁଲ୍ୟ ମହାନ୍ତିଙ୍କର ଇଏ ଯେଉଁ ଅଭିନବ ପ୍ରଦର୍ଶନୀ ଯେଉଁଥିରେ ବିଭିନ୍ନ ବାତ୍ୟା ଏବଂ ବନ୍ୟାର ବିଭିନ୍ନ ସଫଳ କାହାଣୀକୁ ଏନକେସ୍ କରିଛନ୍ତି ଏବଂ ତା'ର ଫଟୋ ଉତ୍ତୋଳନ କରିବା ଏବଂ ଫଟୋକୁ ଡିସପ୍ଲେ କରିବାର ଯେଉଁ ଆଜି ପ୍ରଦର୍ଶନୀ ଆକାରରେ ଦେଖାଇଛନ୍ତି ଲୋକଙ୍କୁ, ମୋତେ ଲାଗୁଛି ଯେତେ ପ୍ରଶଂସା କଲେ ମଧ୍ୟ ସେ ପ୍ରଶଂସା କମ୍ ହେବ। ପ୍ରକୃତରେ ଓଡ଼ିଶା ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛି, କିନ୍ତୁ ସବୁଠାରୁ ବଡ଼ ବିଷୟ ହେଲା ଯେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ପରେ ଆମେ ଶିଖୁଛୁ, ପରବର୍ତ୍ତୀ ପ୍ରାକୃତିକ ବିପର୍ଯ୍ୟୟକୁ ଆହୁରି ସଫଳତାର ସହିତ ମୁକାବିଲା କରୁଛୁ। ପ୍ରଶାସନର ଯେଉଁ ଭୂମିକା ଅଛି ସେ ଭୂମିକା ଠାରୁ ଆହୁରି ବଡ଼ ଭୂମିକା ପ୍ରକୃତରେ ସମାଜର ସାମାଜିକ କାର୍ଯ୍ୟକର୍ତ୍ତାମାନେ ତୁଲାଉଛନ୍ତି, ସାମାଜିକ ସଂଗଠନମାନେ ତୁଲାଉଛନ୍ତି, ଦରଦୀ ମଣିଷମାନେ ବାହାରକୁ ଆସିକରି ବନ୍ୟା ଏବଂ ବାତ୍ୟାର ଶିକାର ହୋଇଥିବା ଲୋକଙ୍କର ସେବାରେ ନିଜକୁ ଉତ୍ସର୍ଗୀକୃତ କରୁଛନ୍ତି। ତେଣୁ ଧୀରେ ଧୀରେ ଉଦ୍ଧାର କାମର ମଧ୍ୟ ଆଧୁନିକ ବୈଜ୍ଞାନିକ ଉପକରଣମାନେ ବ୍ୟବହାର ଆରମ୍ଭ ହେଲାଣି। 1999 ଯେଉଁ ସ୍ଥିତିରେ ଆମେ ଥିଲୁ ଆଜି ସେ ସ୍ଥିତିରେ ଆମେ ନାହୁଁ। ସେ ଦିଗରେ ଓଡ଼ିଶାରେ ଓଡ୍ରାଫ୍ ଟିମ୍, କେନ୍ଦ୍ରର NDRF ଟିମ୍, ଏଠି ଓଡ଼ିଶାର ଅଗ୍ନିଶମ ବିଭାଗ, ଏଠି ଓଡ଼ିଶାର ଓଡ଼ିଶା ପୋଲିସ ଏବଂ ଜଙ୍ଗଲ ନିଗମର ଯେଉଁ ଏକ୍ସପର୍ଟ ମାନେ ଦାନା ବାତ୍ୟା ଆସିଲା ବେଳକୁ କାମ କଲେ, ସେମାନଙ୍କର ଯେଉଁ ସଫଳ କାହାଣୀ ସେଇଟା ମଧ୍ୟ ଅବର୍ଣ୍ଣନୀୟ। ଲୋକଙ୍କର ଯେଉଁ ଭୂମିକା ରହିଲା, ଲୋକ ନିରାପଦ ଜାଗାକୁ ଆସିଲେ, ସରକାରଙ୍କ କଥା ମାନିଲେ, ଜିରୋ କେଜୁଆଲିଟି ବି ଯେଉଁଟା ଆମେ କହୁଛୁ, କେବଳ ମଣିଷର ଜିରୋ କେଜୁଆଲିଟି ନୁହଁ, ମୋଟାମୋଟି ପଶୁ ସମ୍ପଦର ମଧ୍ୟ ଜିରୋ କେଜୁଆଲିଟି, ଏପରିକି ଏଥର ସମସ୍ତ ଜୀବଙ୍କର ରକ୍ଷା ପାଇଁ ମଧ୍ୟ ପ୍ରଶାସନକୁ ପରାମର୍ଶ ଦିଆହେଇଥିଲା। ବହୁତ ଜାଗାରେ ବୁଲା କୁକୁରମାନେ ମଧ୍ୟ, ସେମାନଙ୍କର ମଧ୍ୟ ଜୀବନ ଅଛି, ତାଙ୍କର ମଧ୍ୟ ସୁରକ୍ଷାର ଆବଶ୍ୟକତା ଥିଲା। ମୁଁ ପୁରା ଓଡ଼ିଶାବାସୀକୁ ଏବଂ ଇଏ କାମରେ ଯେତେ ଜନପ୍ରତିନିଧି ଲାଗିଥିଲେ, ସରକାରୀ ଅଫିସର ଲାଗିଥିଲେ, ଆଶାକର୍ମୀ ଲାଗିଥିଲେ, ଆଙ୍ଗନବାଡ଼ି କର୍ମୀ ଲାଗିଥିଲେ ଏବଂ ତାର ସାଙ୍ଗରେ ସାଙ୍ଗରେ ସାମାଜିକ ସଂଗଠନମାନେ, ସାମାଜିକ କାର୍ଯ୍ୟକର୍ତ୍ତାମାନେ ଲାଗିଥିଲେ, ସେ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଟିମ୍ ୱାର୍କ ଏଥର ସଫଳ ହେଲା ଏବଂ ଗଣମାଧ୍ୟମ ମଧ୍ୟ ବିପରୀତ ପରିସ୍ଥିତିରେ ଯାଇକରି ଦୂରଦୂରାନ୍ତରର ଲୋକଙ୍କର ଏ ସମସ୍ୟାକୁ ଲୋକଲୋଚନକୁ ଆଣିଲେ, ସରକାରଙ୍କର ଦୃଷ୍ଟିକୁ ଆଣିଲେ, ତାଙ୍କର ମଧ୍ୟ ଭୂମିକା ଅତୁଳନୀୟ ଥିଲା। ଆଉ ଅତୁଲ୍ୟ ବାବୁଙ୍କର ଭଳିଆ ଲୋକ ଯେଉଁମାନେ ଇଏ ଦିଗରେ ସ୍ୱତନ୍ତ୍ର ଭାବରେ କାମ କରୁଛନ୍ତି ଏବଂ ତାକୁ ଏନକେସ୍ କରୁଛନ୍ତି ଆଗାମୀ ଦିନର ଲୋକଙ୍କୁ ଦେଖାଇବା ପାଇଁ, ନୂଆ ପିଢ଼ି ଜାଣିପାରିବ ନାହିଁ, ଯେଉଁମାନେ 99 ପରେ ଜନ୍ମ ହୋଇଛନ୍ତି କିମ୍ବା 99 ଯେଉଁ ମହାବାତ୍ୟାର ପରେ ଯେଉଁମାନେ ଛୋଟ ଛୋଟ ଥିଲେ, ସେମାନେ ସେ କରୁଣ କାହାଣୀକୁ ଜାଣିପାରିବେ ନାହିଁ ଯଦି ଏଭଳିଆ ଏନକେସ୍ମେଣ୍ଟ ନ ହୁଏ। ଦାନାରେ ମଧ୍ୟ ଦେଖନ୍ତୁ ଆପଣମାନେ, ମୋଟାମୋଟି 7000 ଗର୍ଭବତୀ ମହିଳାମାନଙ୍କୁ ଆମେ ସ୍ଥାନାନ୍ତରିତ କଲୁ ଏବଂ 2500 ଶିଶୁ ଇ ବାତ୍ୟା ସମୟରେ ଡାକ୍ତରଖାନାରେ ସୁରକ୍ଷିତ ଭାବରେ ଜନ୍ମ ନେଲେ। ସେମାନେ ଇଏ ଯେତେବେଳେ ବଡ଼ ହେବେ ସେତେବେଳେ ସେମାନେ ଜାଣିବେ ଯେ ଆମେ ଘରୁ ସ୍ଥାନାନ୍ତରିତ ହୋଇଥିଲୁ ଏବଂ ଆମର ମାଆମାନେ ବିଭିନ୍ନ ଡାକ୍ତରଖାନାରେ ପ୍ରସବ କଲେ, ଆମକୁ ଜନ୍ମ ଦେଲେ, କିନ୍ତୁ ସେମାନେ କ'ଣ ଘଟଣା ଘଟିଥିଲା ଜାଣିପାରିବେ ନାହିଁ। ଅତୁଲ୍ୟ ବାବୁଙ୍କର ଏ ପ୍ରୟାସ ସେମାନଙ୍କ ପାଖରେ ମଧ୍ୟ ପହଞ୍ଚିବ ଏବଂ ସେମାନେ ମଧ୍ୟ ଏ ଭୀଭୀଷିକା ସମୟରେ ଯେଉଁ ଜନ୍ମ ହେଲେ ସେମାନଙ୍କର ମନରେ ମଧ୍ୟ ଶିହରଣ ଆସିବ। ଆଉ ମୁଁ ଅତୁଲ୍ୟ ବାବୁଙ୍କୁ ବହୁତ ବହୁତ ଶୁଭକାମନା ଜଣାଉଛି। ଆମେ ଏଥିରେ ଆପଣଙ୍କର ଏ ଏକ୍ଜିବିସନରୁ ଆମେ ମଧ୍ୟ ଶିକ୍ଷା ଲାଭ କରିବୁ, ଏ କାମକୁ ଆପଣ ଜାରି ରଖନ୍ତୁ ଏବଂ ଆଗାମୀ ଦିନରେ ଆହୁରି ବଡ଼ ବଡ଼ ସଫଳତା ହାସଲ କରିବୁ। କୌଣସି ଜାଗାରେ ପ୍ରାକୃତିକ ବିପର୍ଯ୍ୟୟର ସ୍ଥାୟୀ ବ୍ୟବସ୍ଥା ନାହିଁ। ଯେଉଁମାନେ ବିକଶିତ ଦେଶମାନେ ମଧ୍ୟ ସେମାନେ ତ ବେଶୀ ଶିକାର ହେଉଛନ୍ତି ପ୍ରାକୃତିକ ବିପର୍ଯ୍ୟୟର, କିନ୍ତୁ ଗୋଟିଏ ଦିଗ ମୋ ମନରେ ଆସିଛି, ସେ ଦିଗକୁ ନେଇକରି ଆମେ ବିଶେଷଜ୍ଞମାନଙ୍କ ସାଙ୍ଗେ ମଧ୍ୟ ବାର୍ତ୍ତାଳାପ କରୁଛୁ, ତାଙ୍କର ମଧ୍ୟ ପରାମର୍ଶ ନେଉଛୁ ଯେ ପ୍ରାକୃତିକ ବିପର୍ଯ୍ୟୟର ମାତ୍ରାକୁ କେମିତି ଆମେ କମ୍ କରିପାରିବା। ସେ ଦିଗରେ ଆମେ ହୋମୱାର୍କ ଆରମ୍ଭ କଲୁଣୁ। ଆମେ ଏଥର ଦେଖନ୍ତୁ ଆପଣ, ଏଥର କ'ଣ ଶିଖିଲୁ ଆମେ, ହେନ୍ତାଳ ବନ ଯଦି ନଥାନ୍ତା, ଭିତରକନିକାର ବଡ଼ ବଡ଼ ଗଛ ଯଦି ନଥାନ୍ତା, ତାହେଲେ ହୁଏତ ଇଏ ବାତ୍ୟାର ପ୍ରକୋପ ବେଶୀ ହୋଇଥାନ୍ତା।
ଆଜି ଆମେ ଶିଖିଲୁ ବନୀକରଣର ଆବଶ୍ୟକତା। ସରକାର ନିଷ୍ପତ୍ତି କରିଛନ୍ତି ଯେ ହେନ୍ତାଳ ବଣ ଭଳିଆ ଆହୁରି ଗୁଡ଼ି ଜାଗାରେ ଯେଉଁ ଜାଗାରେ ବାତ୍ୟା ବହୁତ ସମୟରେ ଆସେ ହେନ୍ତାଳ ବଣ ତିଆରି କରିବା ପାଇଁ। ଏଠି ଆମେ ଦେଖିଲୁ ଯେ ବହୁତ ଜାଗାରେ ପାଣି ଜମିକରି ରହିଯାଉଛି, ଡିସଚାର୍ଜ ହୋଇପାରୁନାହିଁ। ଯଦି ପାଣିକୁ ନିଷ୍କାସନର ବ୍ୟବସ୍ଥା ହୋଇଯାଆନ୍ତା ତାହେଲେ ସହଜରେ ନିଷ୍କାସନ ହୁଅନ୍ତା, ବେଶୀ ସମୟ ପର୍ଯ୍ୟନ୍ତ ପାଣି ରହନ୍ତା ନାହିଁ ଏବଂ ବେଶୀ ଲୋକ ହଇରାଣ ହରକତ ହୁଅନ୍ତି ନାହିଁ। ତେଣୁ ପ୍ରତ୍ୟେକ ପ୍ରାକୃତିକ ବିପର୍ଯ୍ୟୟ ଆମ ପାଇଁ ଶିଖିବାର ବିଷୟ, ଏବଂ ଶିଖିକରି ଆଉ ଗୋଟେ ବିପର୍ଯ୍ୟୟ ଆସିଲା ବେଳକୁ ଯେଉଁ ପୂର୍ବ ବିପର୍ଯ୍ୟୟର ଯାହା ଯାହା ଅନୁଭବ, ସେ ଅନୁଭବକୁ ଆମେ ପ୍ରୟୋଗ କରିପାରିବୁ ଆହୁରି ନିଖୁଣ ଭାବରେ ଆଉ ଆହୁରି ସହଜ ଭାବରେ। ପ୍ରାକୃତିକ ବିପର୍ଯ୍ୟୟରେ ଶିକାର ହେଉଥିବା ଲୋକମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରିପାରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।